ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଗୁରୁବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆଗଧାଡ଼ିର ରାଜ୍ୟଗୁଡ଼ିକ ସହିତ ଓଡ଼ିଶାକୁ ସମାନ କରିବାକୁ ବିଶେଷ ସହାୟତା ପାଇଁ କେନ୍ଦ୍ରକୁ ସୁପାରିଶ କରିବାକୁ ନୀତି ଆୟୋଗକୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ସାତଟି ବଡ଼ ପ୍ରକଳ୍ପକୁ ମିଳିଲା ସିଙ୍ଗିଲ୍ ୱିଣ୍ଡୋ ମଞ୍ଜୁରୀ ସୃଷ୍ଟି ହେବ ଛଅ ହଜାରରୁ ଉର୍ଦ୍ଧ୍ୱ ନିଯୁକ୍ତି ସର୍ବଦଳୀୟ ବୈଠକ ପରେ ଘୋଷଣା କରାଯିବ ପଞ୍ଚାୟତ ନିର୍ବାଚନ ତାରିଖ ଓଡ଼ିଶାକୁ ବଢ଼ିଲା ଓମିକ୍ରନ୍ ଭୟ ପଶ୍ଚିମବଙ୍ଗରେ ଚିହ୍ନଟ ହେଲା ଓମିକ୍ରନ୍ ଆଗାମୀ ଦୁଇ ମାସ ଅତି ଗୁରୁତ୍ୱପୂର୍ଣ୍ଣ ଭୟଙ୍କର ହୋଇପାରେ ଓମିକ୍ରନ୍ ମାଡ଼ିଆସୁଛି ଜାଡ଼ ପ୍ରବଳ ଥଣ୍ଡାରେ ଥରିବ ଓଡ଼ିଶା ଓଡ଼ିଶାରେ ମୁଣ୍ଡପିଛା ଆୟ ଦେଶ ତୁଳନାରେ ଅଧିକ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର ରାଜ୍ୟରେ ସାତଟି ସ୍ଥାନରେ ଇକୋ ରିଟ୍ରିଟ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ଆଜିଠୁ ତିନି ମାସ ଯାଏ ଚାଲିବ ପର୍ଯ୍ୟଟନର ମହାପର୍ବ ବଢ଼ିବ ଜଗା ଦର୍ଶନ ସମୟ ଆଜିଠୁ ବର୍ଦ୍ଧିତ ସମୟ ଅନୁସାରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ ସକାଳ ପାଞ୍ଚଟା ତିରିଶରୁ ରାତି ନଅଟା ତିରିଶ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଶ୍ରଦ୍ଧାଳୁଙ୍କ ଲାଗି ଖୋଲା ରହିବ ଫୁର୍ ସୂତ୍ର ନିର୍ବାଚନ ସଂସ୍କାର ପ୍ରକ୍ରିୟା ନୂଆ ଭୋଟରଙ୍କୁ ମିଳିବ ଚାରୋଟି ପଞ୍ଜିକରଣ ସୁଯୋଗ ଆଧାର ସହିତ ଲିଙ୍କ୍ ହେବ ଭୋଟର ଆଇ ଡ଼ି ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କ ଦେହାନ୍ତରେ ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ସେମି କଣ୍ଡକ୍ଟର କ୍ଷେତ୍ରରେ ଆତ୍ମନିର୍ଭର କରିବାକୁ କେନ୍ଦ୍ରର ବଡ଼ ନିଷ୍ପତ୍ତି ଆନ୍ଧ୍ରପ୍ରଦେଶରେ ନଦୀକୁ ଖସିଲା ବସ୍ ନଅ ମୃତ୍ୟୁ ଅନେକ ଆହତ ଆର୍ଜନଙ୍କୁ ଆଶ୍ୱସ୍ତି ଆଉ ଏନ୍ସିପି କାର୍ଯ୍ୟାଳୟରେ ପ୍ରତ୍ୟେକ ଶୁକ୍ରବାର ହାଜର ହେବାକୁ ପଡ଼ିବନି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ ହେଲା କୋଲକାତା ଦୁର୍ଗାପୂଜା ନଭେମ୍ବରରେ ଫୋର୍ ଜି ଡାଉନଲୋଡ୍ ସ୍ପିଡ଼୍ରେ ଜିଓ ସର୍ବାଗ୍ରେ ଟ୍ରାଇ ତଥ୍ୟ ଜିଓରେ ବମ୍ପର୍ ଅଫର୍ ମାତ୍ର ଏକ ଟଙ୍କାରେ ତିରିଶ ଦିନର ଭ୍ୟାଲିଡ଼ିଟି ପ୍ୟାକ୍ ୱାର୍ଲଡ ଟ୍ରେଡ୍ ସେଣ୍ଟରରେ ଭୟଙ୍କର ଅଗ୍ନିକାଣ୍ଡ ଫସିଛନ୍ତି ତିନିଶହରୁ ଅଧିକ ଲୋକ ଚାଇନା ହଙ୍ଗ୍କଙ୍ଗ ଦିନିକିଆ ଅଧିନ ଅଧିନାୟକତ୍ୱ ପରିବର୍ତ୍ତନ ନେଇ ମୋତେ କୌଣସି ପୂର୍ବ ସୂଚନା ଦିଆଯାଇ ନଥିଲା ବିରାଟ କୋହଲି ବିରାଟ କୋହଲି ରୋହିତ ଶର୍ମାଙ୍କ ମଧ୍ୟରେ ମତଭେଦ ପ୍ରସଙ୍ଗ ମୁହଁ ଖୋଲିଲେ ଖେଳଠାରୁ କେହି ବଡ଼ ନୁହନ୍ତି କହିଲେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର বিশ্বক ক্ৰিকেটে পুনৰবাৰ ভাৰত আৰু পাকিস্তান মুহমুহী হ'ব যাওঁ মহীয়া বিশ্বক এছিয়ান চাম্পিঅন্স ট্ৰফি হকি বাংলে হৰাইলা ভাৰত